ଏ ବର୍ଷ ଏଜୁକେସନ୍ ହେଲ୍ଥ ଆଉ ଏଜୁକେସନ୍ ସେକ୍ଟର ଉପରେ ଆମେ ଏକ୍ସପେକ୍ଟ କରୁଛୁ କି ଯାହା ବି ପୂର୍ବ ବର୍ଷ ସେମାନେ ଏକ୍ସପେଣ୍ଡିଚର୍ କରିଥିଲେ ଏ ବର୍ଷ ତାଠୁ ଅଧିକ କରନ୍ତୁ ଆଣ୍ଡ ଏଇ ଭାବରେ କରନ୍ତୁ ଯେଉଁଟାକି ଆମ ଇକୋନୋମି ପାଇଁ ବେନିଫିଟ୍ ହେବ। ଷ୍ଟୁଡ଼େଣ୍ଟସ୍ଙ୍କ ଲାଇଫ୍ ଧରନ୍ତୁ କି ଆମର ଯାହା ଏଜୁକେସନ୍ ଅଛି ତା ଉପରେ ବେସିକାଲି ଫୋକସ୍ କରିବା, ବିକଜ୍ ଷ୍ଟୁଡ଼େଣ୍ଟମାନେ ହିଁ ଫ୍ୟୁଚର୍ ଅଫ୍ ଦ କଣ୍ଟ୍ରି, ତ ତାଙ୍କ ଉପରେ ଯେମିତି ଅଧିକ ଫୋକସ୍ କରନ୍ତୁ ସେମାନେ। ଆଉ ହେଲ୍ଥ ଯଦି ଆମେ ଧରିବା, ବହୁତ ସାରା ଡିଜିଜ୍ ଯେଉଁଟାକି ଅନ୍ପ୍ରେଡ଼ିକ୍ଟେବୁଲ୍ ରହୁଛି, ତ ତା ପାଇଁ ବି ରିସର୍ଚ୍ଚ ବସୁ, ଡେଭଲପମେଣ୍ଟ ହେଉ, ଯେଉଁଟାକି ଯେମିତିକି ଫର ଏକ୍ଜାମ୍ପଲ୍ କୋଭିଡ଼ ହିଁ ଧରନ୍ତୁ, ଗୋଟେ ଅନଏକ୍ସପେକ୍ଟେଡ୍ ଡିଜିଜ୍ ଯେଉଁଥିରେ କି ଆମର ବହୁତ ସାରା ପପୁଲେସନ୍ ବି ହାର୍ମ ପାଇଲା, ତ ଆମ ପାଖରେ ମେଡ଼ିକାଲ୍ର ଏତେ ସାରା ଫାସିଲିଟି ଥାଇକି ବି ଆମେ ମେଡ଼ିସିନ୍ ଠିକ୍ ଟାଇମ୍ରେ ପ୍ରଡ୍ୟୁସ୍ କରିପାରିଲୁନି, ଯେଉଁଥିପାଇଁ କି ବହୁତ ସାରା ପପୁଲେସନ୍ଙ୍କର ଲସ୍ ହେଲା। ତ ଆମେ ଚାହୁଁ କି ଏଥର ହେଲ୍ଥ ପାଇଁ ବି ଏମିତି ରିସର୍ଚ୍ଚ ହେଉ ଆଣ୍ଡ ଡେଭଲପମେଣ୍ଟ ଏଇ ବେସିସ୍ରେ ହେଉ ଯେଉଁଥିରେ କି ଯେମିତିକି ସବୁ ଡେଭଲପମେଣ୍ଟ ହେଉ ଆମର ଇଏରେ, ରିସର୍ଚ୍ଚ କରାଯାଉ, ଡେଭଲପମେଣ୍ଟ ହେଉ, ଆଉ ଗୁରୁତ୍ୱ ବେଶୀ ଦିଆଯାଉ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏବଂ ଇନଫ୍ରାଷ୍ଟ୍ରକ୍ଚର କଥା ଯଦି କହିବା ସେଟା ଗୁରୁତ୍ୱ ବେଶୀ ଗୁରୁତ୍ୱ ଯାଏ। ଭିତ୍ତିଭୂମି ଉପରେ କ'ଣ ରହିବ, କେତେ ବିକାଶ ହେବ, କ'ଣ କହିବାକୁ ଚାହିଁବେ, କେତେ ଆଶାବାଦୀ ଆଉ କ'ଣ ହେବା ଦରକାର? ନିହାତି ରୂପେ ଭିତ୍ତିଭୂମି କ୍ଷେତ୍ର ଆମ ଦେଶ ପାଇଁ ଏକ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ନିଭେଇଛି, ତେଣୁ ଆମେ ଆଶା କରୁଛୁ ଯେ ଭିତ୍ତିଭୂମି କ୍ଷେତ୍ରରେ ଯେପରି ରୂପେ ପୂର୍ବ ବର୍ଷ ଆମର ଯେଉଁ ସବୁ ଯୋଜନା ଗୁଡ଼ିକ ସରକାର ଡେଭଲପ୍ କରେଇଥିଲେ, ସେହି ଅନୁସାରେ ଏ ବର୍ଷ ମଧ୍ୟ ଭିତ୍ତିଭୂମି କ୍ଷେତ୍ରରେ ଅନେକ ପ୍ରୟୋଜନ କରାଯାଉ, ଯାହାଦ୍ୱାରା ଦେଶର ଉନ୍ନତି ହେଉ, ଏବଂ ଦେଶର ଉନ୍ନତି ସହିତ ଆମକୁ ଏହା ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିବ ଯେ ଦେଶରେ ଯେଉଁ ସବୁ ରୁରାଲ୍ ଏରିଆଜରେ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ସବୁ ସୁବିଧା ଦିଆଯାଉ, ଯାହାଦ୍ୱାରା ଆମ ଦେଶର ବହୁତ ହି ଉନ୍ନତି ହେବ ଏବଂ ଆଗକୁ ବଢ଼ିପାରିବ। ଆମେ ଦେଖୁଛୁ କି ଯେତେ ପର୍ଯ୍ୟନ୍ତ ବଜେଟ୍ ଆଲୋକେସନ୍ ହେଉଛି ଇନଫ୍ରାଷ୍ଟ୍ରକ୍ଚର୍ରେ, ରେଲୱେଜ୍ ହେଉ, ରୋଡ଼ୱେଜ୍ ହେଉ, ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ ଡେଭଲପମେଣ୍ଟ ହେଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଛି ଟାଇମ୍ରେ ସରିପାରୁନି ସେ ଜିନିଷଟା, ତ ସେମିତି ଇମ୍ପ୍ଲିମେଣ୍ଟ ହେଉ, ଆଉ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଆଉ ଆମେ ଇଣ୍ଡଷ୍ଟ୍ରି ଆଉ ଇନଫ୍ରାଷ୍ଟ୍ରକ୍ଚର୍ ଦେ ଆର୍ ଦ ଟୁ ପାର୍ଟସ୍ ଅଫ୍ ଦ କଏନ୍, ଆମେ ସେମିତି ରିଲେଟ୍ କରିବୁ ଆଉ ଅର୍ବାନ୍ ଆଉ ରୁରାଲ୍କୁ କନେକ୍ଟିଭିଟି ବେଟର୍ କରିବୁ। ଏକ୍ସପେକ୍ଟେସନ୍ ତ ବହୁତ ଅଛି ଯେ ମାନେ ଭଲ ସେକ୍ଟର୍ ଦେବେ ବୋଲିକରି, କାହିଁକିନା ଆମର ମାନେ ପର୍ସନାଲ୍ ଓପିନିଅନ୍ କହିବାକୁ ଗଲେ ଏଇ ସେକ୍ଟର୍ ଡେଭଲପ୍ ହେଲା ଦେନ୍ ଗୋଟେ ଫିଜିକାଲ ଏନ୍ଭାଇରମେଣ୍ଟ ହେବ, ନୂଆ ଜବ୍ ଅପରଚ୍ୟୁନିଟିସ୍ ଆସିବ, ଆଉ ନୂଆ ଜବ୍ ଅପରଚ୍ୟୁନିଟି ଆସିଲେ ଅନଏମ୍ପ୍ଲୟମେଣ୍ଟ ଟିକେ କମିବ, ଆଉ ନୂଆ ଟେକ୍ନୋଲୋଜି ବି ସେଇଥିରେ ଷ୍ଟାର୍ଟଅପ୍ ହେଇପାରେ। ଆଜ୍ଞା, ମୁଁ ଏହା କହିବାକୁ ଚାହିଁବି ଏଥର ଆମର ଇଲେକ୍ଟ୍ରିକ୍ ସେକ୍ଟର୍, ଇଲେକ୍ଟ୍ରିକ୍ ଭେହିକଲ୍ ସେକ୍ଟର୍ ବହୁତ ଇମ୍ପ୍ରୁଭ୍ ହେଉଛି, ଆଉ ସେଥିନାଇକି ହାଇଦର ଖାନ୍ ଦି ସିଇଓ ଅଫ୍ ଗୋଦାବରୀ ଇଲେକ୍ଟ୍ରିକ୍ ମୋଟର୍ସ, ସିଏ ବି ଏହା ଏକ୍ସପେକ୍ଟ କରୁଛନ୍ତି କି ଇଲେକ୍ଟ୍ରିକ୍ ମୋଟର୍ ଭେହିକଲ୍ସ ଆଡ଼କୁ ଟିକେ ବେଶୀ ଫୋକସ୍ ଦିଆଯାଉ, କି ଏଥର ଟିକେ ବେଶୀ ସବସିଡ଼ିଜ୍ ମିଳୁ ସେ ଜାଗାକୁ, ଏହା ତାଙ୍କ ଫୋକସ୍ ରହୁଛି। ଆମେ ବି ଚାହୁଁଛୁ ଏହା ହଉ, କାହିଁକିନା ଧୀରେ ଧୀରେ ଇଣ୍ଡିଆ ଇଜ୍ ମୁଭିଂ ଟୁୱାର୍ଡ଼ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଣ୍ଡ ଦିସ୍ ଇଜ୍ ରିଏଲି ନେସେସରୀ ଆଣ୍ଡ ଦିସ୍ ଇଜ୍ ଅଲ୍ସୋ ୱାଟ୍ ଆଇ ଅଲ୍ସୋ ୱାଣ୍ଟ ଆଣ୍ଡ ମାଇ ଟିମ୍ ଅଲ୍ସୋ ୱାଣ୍ଟସ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।